କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଠାରୁ ଥୁଆମୂଳ ରାମପୁର ମୁଖ୍ୟ ରାସ୍ତା ଦେଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହଇରାଣ ହରକତ ଅସୁବିଧା ଭୋଗୁଛନ୍ତି। ଧାନ ଉଠାଣ ତ୍ୱରାନ୍ୱିତ ଏବଂ ଟାର୍ଗେଟ ବୃଦ୍ଧି ଦାବି ନେଇ ପାଣ୍ଡି ଗାଁ ଥାନାମୁଣ୍ଡି ସମ୍ମୁଖରେ ଗତକାଲି ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଏହି ଧାରଣା ସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ଧାନ ଉଠାଣ ତ୍ୱରାନ୍ୱିତ ଏବଂ ମଣ୍ଡିର ଟାର୍ଗେଟ ବୃଦ୍ଧି କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରିତାପର ବିଷୟ ଏହା ଯେ ବୁଧବାର ଦିନ ସକାଳ 9 ଘଣ୍ଟା ସମୟ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠାଣର ଟାର୍ଗେଟ ବୃଦ୍ଧି କରାଯାଇ ନଥିବାରୁ ଅସନ୍ତୁଷ୍ଟ ଚାଷୀମାନେ କଲମପୁରର ଥୁଆମୂଲ ରାମପୁରର ଏବଂ ମୁଖିଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ମଣ୍ଡି ସମ୍ମୁଖରେ ଅବରୋଧ କରି ଧାରଣାରେ ବସି ରହିଛନ୍ତି। ଯେତେବେଳେ ଯାଏଁ ଚାଷୀଙ୍କ ଦାବି ମୁତାବକ ମଣ୍ଡିକୁ ଟାର୍ଗେଟ ପହଞ୍ଚିବ ନାହିଁ, ସେତେବେଳେ ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। ଏହି ଧାରଣାରେ ବିପିନ ପ୍ରଧାନୀ, ପବନ ମାଝୀ, ସୁଧାର ରାଉତ, ବିନୋଦ ଶର୍ମା, ରାହାସ ରାଉତ, ଭବାନୀ ଶଙ୍କର ବେହେରା, ଗୌତମ ମାଝୀ ପ୍ରମୁଖ ଚାଷୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକତ୍ରିତ ହୋଇ ଏହି ଆନ୍ଦୋଳନରେ ସାମିଲ ହୋଇ ଧାରଣାର ବସି ରହିଛନ୍ତି। ଏହି ରାସ୍ତା ଦେଇ ଯାନବାହନ ଚଳାଚଳ ବନ୍ଦ ରହିବା ଯୋଗୁଁ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ସୂଚନା ଥାଉ କି ଆମେ ନ୍ୟୁଜ୍ ଲେଖିବା ପର୍ଯ୍ୟନ୍ତ ବା ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ସୁଦ୍ଧା ଜିଲ୍ଲା ବା ବ୍ଲକର ପ୍ରଶାସନ ଅଧିକାରୀ ଧାରଣା ସ୍ଥଳକୁ ଚାଷୀଙ୍କ ସହିତ କଥା ହେବା ପାଇଁ ଆମେ ଧାରଣାରୁ କଦାପି ଉଠିବୁ ନାହିଁ ବୋଲି ଅଡ଼ି ବସିଛନ୍ତି। ଏହି ଧାରଣାର ଆମର ଆଗକୁ ବଢ଼ିବ ବୋଲି ଚାଷୀ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।